5T ସଚିବଙ୍କ କବ୍ଜାରେ ଶାସକ ଦଳ ସଙ୍ଗୀନ ଅଭିଯୋଗ ଆଣି ଦଳରୁ ଇସ୍ତଫା ଦେଲେ ବିଜେଡି ନେତା ଓ ମୁଖ୍ୟ ଶାସନ ସଚିବଙ୍କୁ ଡିଓପିଟିର ଚିଠି ପରେ ବିରୋଧୀଙ୍କ ଚେତାବନୀ ସଚିବଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ ବିଜେଡିର ଜବାବ ଲୋକେ ତ ଖୁସି ହେଉଛନ୍ତି ଅସୁବିଧା ହେଉଛି କେଉଁଠି ଏକାମ୍ର ପ୍ରକଳ୍ପ ଭୂମିପୂଜନ ନେଇ ଆପତ୍ତି ଉଠାଇଲା ବିଜେପି କାହିଁକି ଦୁଇ ବର୍ଷ ହେଲା ଜିପିଆର୍ ସର୍ଭେ ରିପୋର୍ଟକୁ ଚାପି ରଖିଛନ୍ତି ସରକାର ସୌନ୍ଦର୍ଯ୍ୟକରଣ ନାଁରେ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ସହ ନ ହେଉ ସାଲିସ୍ ଭୂମିପୂଜନ ନାଁରେ ରାଜନୈତିକ ମଞ୍ଚ କରି ଭୂଆଁ ବୁଲାନ୍ତୁନି ରାଜ୍ୟ ସରକାର ଦୁର୍ଘଟଣାରେ ଜୀବନ ଗଲା ପରେ ପଶିଲା ଚେତା ଭଡ଼ାରେ ଗଲେ ଆରଟିଓଙ୍କଠାରୁ କ୍ଲିୟରାନ୍ସ ନେବେ ବସ୍ ମାଲିକ ଏବେ ପ୍ରଶ୍ନ ବିନା ଭିତ୍ତିଭୂମିରେ କିପରି ଲାଗିବ ଭେହିକିଲ୍ ଲୋକେସନ୍ ଡିଭାଇସ୍ ବିଶେଷଜ୍ଞଙ୍କ ଅଭିଯୋଗ ନିଜ ଦୁର୍ବଳତା ଲୁଚାଇବାକୁ ଏପରି କରୁଛି ପରିବହନ ବିଭାଗ ଅମଳବେଳେ ଅଭାବୀ ବିକ୍ରି ଏବେ ଦର ଶୂନ୍ୟରେ ଲାଗୁଛି ଡର ସେଞ୍ଚୁରୀ ଟପି 120 ଛୁଇଁଲାଣି ବିଲାତି ପାଇଗଣ ଚାଷୀଙ୍କ ପ୍ରଶ୍ନ କୁଆଡ଼େ ଗଲା ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଶ୍ରୁତି 23 ବର୍ଷର ସ୍ଥିର ସରକାର ପୁରୁଷାର୍ଥ ଉପରେ ପୁଣି ଲାଗିଲା ପ୍ରଶ୍ନ ତ୍ରିପୁରା ଉନ୍ନକୋଟିରେ ରଥ ବେଳେ ଅଘଟଣ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 6 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ 15 ଗୁରୁତର ଏପଟେ ଓଡ଼ିଶାର ଏକାଧିକ ସ୍ଥାନରେ ବାହୁଡ଼ା ଯାତ୍ରା ସମୟରେ ଅଘଟଣ କୋରାପୁଟରେ ଜଣେ ଯୁବକଙ୍କ ମୃତ୍ୟୁ କେନ୍ଦୁଝର ଜିଲ୍ଲାରେ ଗଲା 2 ଜୀବନ ଜନ୍ମବିଧିରେ ଲୀଳା ଖେଳା ସାରି ବାହୁଡ଼ିଲେ ମହାବାହୁ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର 4 ଘଣ୍ଟା ପୂର୍ବରୁ ଆରମ୍ଭ ହେଲା ପହଣ୍ଡି ଆଉ ରଥଟଣା ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ସିଂହଦ୍ୱାରରେ ଲାଗିଲା 3 ରଥ କାଲି ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂରତୀ